ମୋର ଭାଇ ଓ ଭଉଣୀମାନେ, ଆଜି ଏକ ବିଶେଷ ଦିନ ଆମ୍ଭମାନଙ୍କ ପାଇଁ। ଆମ୍ଭେମାନେ କାହିଁକି ଆଜି ଦୁର୍ବଳ ଓ ହତାଶ ହେଉଅଛେ? ଜୀବନରେ ପରିପୂର୍ଣ୍ଣ ଆମ୍ଭେମାନେ କାହିଁକି ହୋଇପାରୁନାହେଁ? କାହିଁକି ଏ ଶରୀର ଓ ମନ ଆମମାନଙ୍କୁ ଆନନ୍ଦ ବଳ ଦେବା ପରିବର୍ତ୍ତେ ଦୁଃଖ ଓ ଦୁର୍ବଳତା ଦେଉଅଛି? ସବୁକିଛି ଥାଇ ମଧ୍ୟ ଆମ୍ଭେମାନେ କାହିଁକି ନିଜକୁ ଅଭାବରେ ଥିବା ବୋଲି ଦେଖୁଅଛେ? ବାସ୍ତବରେ ଆମ୍ଭେମାନେ କ'ଣ ଆଉ ଆନନ୍ଦ କରିବା ନାହିଁ? କି ଅବା ଶକ୍ତିରେ ପୂର୍ଣ୍ଣ ହୋଇ ଦୌଡ଼ିବା ନାହିଁ? କି ଆମମାନଙ୍କର ମନ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ରୂପେ ବଳ ପାଇବ ନାହିଁ? ଆଜି କାହିଁକି ଆମ୍ଭେମାନେ ନିଜକୁ ଏକଲା ଭାବୁଅଛେ? ଆଜି କାହିଁକି ଆମ୍ଭେମାନେ ନିଜକୁ ହତାଶ ଦେଖୁଅଛେ? ସତିକା ସବୁକିଛି ହଜିଯାଇଛି ଆମମାନଙ୍କ ଜୀବନରେ, ସେହିଭଳି ଆମେମାନେ ଜୀବନରେ ଆଚରଣ କରୁଅଛେ। କାହିଁକି ଆଜି ଆମେମାନେ ଏତେ ଚିନ୍ତା କରୁଅଛେ? କାହିଁକି ଆମେମାନେ ଆଜି ଆତ୍ମିକ ଆନନ୍ଦରୁ ଦୂର ହେଉଅଛେ? କ'ଣ ଆମମାନଙ୍କର ଆବଶ୍ୟକତା? ଏ ହୃଦୟ, ଏ ମନ, ଏ ଶରୀର କ'ଣ ଖୋଜୁଅଛି? କ'ଣ ପାଇଲେ ଆମେମାନେ ଖୁସି ହୋଇଯିବା? ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ପାଇଁ ଆମେମାନେ କ'ଣ କରିବା? କାହିଁକି ଆମେମାନେ ବ୍ୟାକୁଳ ହେଉଅଛେ? ସତିକା ଜୀବନରେ ଆମମାନଙ୍କର କିଛି ଅଭାବ ହେଇଅଛି, ଏହିପରି କାହିଁକି ଆମେମାନେ ମନରେ ମନରେ ଚିନ୍ତା କରୁଅଛେ? କାହିଁକି ସବୁ ଥାଇକି ମଧ୍ୟ ଆମମାନଙ୍କୁ ଅଭାବ ଦେଖୁଅଛି? କାହିଁକି ଆମେମାନେ ଦୁଃଖ କରୁଅଛେ? କାହିଁକି ଆମେମାନେ ଭୟ କରୁଅଛେ? କାହିଁକି ଆମେମାନେ ହତାଶ ହେଉଅଛେ? କାହିଁକି ପ୍ରତିଦିନ ଆମେମାନେ ଗୋଟେ ଭୟର ଜୀବନ କାଟୁଅଛେ? କାହିଁ ଆମମାନଙ୍କ ହୃଦୟରେ ପ୍ରେମ? କାହିଁ ଆମେମାନେ ନିଜକୁ ଆନନ୍ଦ ଦେଇପାରୁନାହିଁ? ଯାହା କିଛି ଭାବୁଅଛେ ତାହା କରିପାରୁନାହିଁ। ଯେଉଁ କାର୍ଯ୍ୟରେ କରିବା ପାଇଁ ଆମମାନଙ୍କୁ ଆନନ୍ଦ ଦରକାର, ତାହା ଆନନ୍ଦ ପାଇପାରୁନାହିଁ। ସବୁ କାର୍ଯ୍ୟ, ସବୁ ବିଷୟ ଆମମାନଙ୍କୁ ଦୁର୍ବଳ ଦେଉଅଛି। ମୋ ଭାଇ ଓ ଭଉଣୀମାନେ, ଏହି ଉଦ୍ଦେଶ୍ୟରେ ବଳ ପାଇବା ପାଇଁ ଆସ ଈଶ୍ୱରଙ୍କୁ ଆମେମାନେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ପିତା ପରମେଶ୍ୱର, ତୁମେ କେତେ ଯେ ଦୟାଳୁ ଓ ପ୍ରେମରେ ପୂର୍ଣ୍ଣ, ଏହା ତୁମ୍ଭର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେବା ସମୟରେ ସ୍ୱୟଂ ଦେଖାଇଅଛନ୍ତି। ସେ ଈଶ୍ୱରଙ୍କ ପ୍ରେମ ସ୍ୱରୂପ ଜଗତକୁ ଆସିଲେ। ସେ ଈଶ୍ୱରଙ୍କ ପରି ପବିତ୍ର, ସମ୍ପୂର୍ଣ୍ଣ ରୂପେ ପାପ ଶୂନ୍ୟ ଥିଲେ। ସେ ପ୍ରେମର ସଦୃଶ ସ୍ୱରୂପ ଏ ଜଗତକୁ ଆପଣା ରକ୍ତ ମାଂସକୁ ବାଣ୍ଟି ଦେଲେ। ସେହି ପ୍ରେମର ରକ୍ତ ଓ ମାଂସ ଯିଏ ଖାଇଅଛି ଓ ଭୋଜନ କରିଅଛି, ସେ ପ୍ରେମ